ସବୁ ବର୍ଷ ଏମିତି ପାଣି ବନ୍ୟା ହେଉଛି, ଆମେ ଘର ଦ୍ୱାର ପାଣି ହେଉଛି ଯେ ଆମେ ଦାଣ୍ଡ ଦ୍ୱାର ବସିକି ଯେଉଁ ଯାହା ଏଠି ଏତେ ପର୍ଯ୍ୟନ୍ତ କିଛି ଆସିବାକୁ ନାହିଁ, କାଲି ରୋଷେଇ ଯୋଡ଼େ ଦେଇଥିଲେ ଆମେ ସେଇଆକୁ ଖାଇକି ରହିଛୁ। ଆପଣ ଏଇଆ ଯାହା ହେଉଛି ହେଉଛି, ଆମକୁ କେମିତି କେନାଲଟା ସୁବିଧା କରିଦେବେ, ଆମେ ବିଲବାରି ସବୁ ଧୋଇଲା ସବୁ, ଆମେ କେମିତି ଖାଇବୁ କେମିତି ବଞ୍ଚିବୁ। ଜନ୍ମାଷ୍ଟମୀ ହେଲେ ସୁଦ୍ଧା ଏଇଟା ବି କହିବାକୁ ହେବନି, ମାନେ ଆମେ ଆସୁଛୁ ପାଞ୍ଚ ହଁ ଆମେ ଆସିଛୁ ଅଣ୍ଟାଇ ପାଇଁ ଏଠିକି ଠାକୁର ପାଖକୁ ଆସିଲୁ, ଯାହା ଚୁଲିଏ ତ ପାଣି, ଆମେ ଆଉ କ'ଣ କରିବୁ, ଯାହା ଫଳ ପୁଷ୍ପ ଆଣିକି ଭୋଗ କରିକି ଏବେ ଯାଉଛୁ। ସବୁଦିନେ ମୁଁ ପାଣିରେ ଆସୁଛି, ଆଉ କ'ଣ କରିବି, ଅଣ୍ଟାଏ ପାଣି ଆସୁଛି, ଆଉ କ'ଣ କରିବି, ଆ ତାସୁକୁ ଆଉଛି ନହେଲେ ତ ଚଳୁନି, ଆ ତାସୁକୁ ସିଏ ହେଉଛି ତାଙ୍କର, ମୁଁ ଆଉ କ'ଣ କହିବି। କହିବି ଆଜ୍ଞା, ଆମର ତ ଦେଖୁଛନ୍ତି ଏମିତି ପାଣି, ଆମେ ସେ ପାଣିରେ ବି ଆମର ଧର୍ମ ଆମର ନୀତିନିୟମ ଆମେ ଭାଇନାକୁ ଡାକିକି ଆଣିଛୁ, ଆମେ ତ ସନ୍ଧ୍ୟାବେଳକୁ କରିବା କଥା କିନ୍ତୁ ଆମେ ତ ଆଉ ପାଣିରେ କରିପାରୁନୁ ରାତିରେ, ଆମେ ସେଥିପାଇଁ ସକାଳେ ଆମେ ନୀତିନିୟମ ହିସାବରେ ଆମ ଠାକୁରଙ୍କୁ ଆମେ ଜନ୍ମାଷ୍ଟମୀ ପାଳନ କରୁଛୁ। ଆମେ ଅଣ୍ଟାଏ ପାଣିରେ ଆସିଛୁ, ଭୋଗରାଗ ସବୁ ଯେମିତି ତ କିଛି ନାହିଁ, ଆଉ ଘର ନାହିଁ, ପାଣି ନାହିଁ, ଏ ଯେଉଁ ଚୁଲି ନାହିଁ, ଜାଳ ନାହିଁ, କିଛି ନାହିଁ, ଯାହା ମିଳିଲା ଫଳ ପୁଷ୍ପକରେ ଠାକୁରଙ୍କୁ ଅର୍ପଣ କଲୁ। ଆଉ